ଆମ ଜଗନ୍ନାଥ ସଂସ୍କୃତିରେ 12 ମାସରେ 13 ପର୍ବ। ସେହିପରି ଆମ ଓଡ଼ିଆଙ୍କର ଓଡ଼ିଆ ନବବର୍ଷର ପ୍ରଥମ ପାରମ୍ପରିକ ପର୍ବ ହେଲା ଅକ୍ଷୟ ତୃତୀୟା, ଯାହା ଆମ ଓଡ଼ିଆଙ୍କର ନୂତନ ବର୍ଷର ପ୍ରଥମ ପର୍ବ ତଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାରମ୍ପରିକ ପର୍ବ ଭାବରେ ବେଶ ଜଣାଯାଏ। ଆମ ଗ୍ରାମାଞ୍ଚଳ ପୁରପଲ୍ଲୀରେ କୃଷିଭିତ୍ତିକ ପର୍ବ ଭାବରେ କୃଷକ ପରିବାରରେ ଏହା ପାଳନ ହୋଇଥାଏ। ଆମ ଓଡ଼ିଆ ଚାଷୀ ଭାଇମାନେ ଭଲ ଫସଲ ଅମଳ ପାଇଁ ମାଟି ମା ତଥା ଦେବୀ ମା ମହାଲକ୍ଷ୍ମୀଙ୍କ ସ୍ୱରୂପିଣୀ ଭୂଦେବୀଙ୍କୁ ଆରାଧନା କରିଥାନ୍ତି ଚାଷ କାର୍ଯ୍ୟର ପ୍ରାରମ୍ଭରୁ। ତେବେ ଆସନ୍ତୁ ପବିତ୍ର ଅକ୍ଷୟ ତୃତୀୟା ପର୍ବଟି କ'ଣ, କିପରି ଘରେ ଏହି ଦିନର ପୂଜାବିଧି ରହିବ ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ପବିତ୍ର ଅକ୍ଷୟ ତୃତୀୟା ଦିନଟିର ସମ୍ପୂର୍ଣ୍ଣ ପୂଜାବିଧି ଜାଣିବା। ପବିତ୍ର ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିଟି ଅକ୍ଷୟ ତୃତୀୟା ଭାବରେ ପରିଚିତ। ଏହି ବର୍ଷ ପବିତ୍ର ଅକ୍ଷୟ ତୃତୀୟାଟି 23 ଏପ୍ରିଲ ରବିବାର ଦିନ ପଡ଼ୁଅଛି। ଅକ୍ଷୟର ଅର୍ଥ କ୍ଷୟ ନାହିଁ ଯାହାର। ତେଣୁ ଏହି ଦିନ ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ତାହା କ୍ଷୟ ହୋଇନଥାଏ, ଅର୍ଥାତ୍ ଏହି ପବିତ୍ର ଦିନରେ ଯେକୌଣସି କାର୍ଯ୍ୟ ଶୁଭାରମ୍ଭ କଲେ ପୁଣ୍ୟ ପ୍ରାପ୍ତ ହୋଇଥାଏ, ଶୁଭଫଳ ପ୍ରାପ୍ତ ହୋଇଥାଏ। ତେଣୁ ବିଶ୍ୱାସ ଅଛି ଯେ ଏହି ପବିତ୍ର ଦିନରେ ଆମର ଅନ୍ନର ଭଣ୍ଡାର କୃଷିକ୍ଷେତ୍ରକୁ ପୂଜା ଆରାଧନା କରି ଅକ୍ଷିମୁଠି ଅନୁକୂଳ କଲେ ଦେବୀ ମା ଭୂଦେବୀଙ୍କ କୃପାରୁ ପ୍ରଚୁର ଶସ୍ୟମଳ ହୋଇଥାଏ। ଅର୍ଥାତ୍ ଏହି ଦିନ ଜମିରେ ପୂଜା ଆରାଧନା କରି ଚାଷ କାର୍ଯ୍ୟର ପ୍ରଥମ ବିହନ ମୁଠି ଜମିରେ ପକାଯାଇଥାଏ। ଏହା ସହିତ ମହାପ୍ରଭୁଙ୍କର ଏହି ଦିନଠାରୁ ରଥ ନିର୍ମାଣର ପବିତ୍ର କାର୍ଯ୍ୟ ଆରମ୍ଭ ହୋଇଥାଏ ଓ ମହାପ୍ରଭୁମାନେ ଅତି ଗରମ ସହ୍ୟ କରି ନପାରି ଏହି ଦିନଠାରୁ ଚନ୍ଦନ ଲାଗି ହୋଇ ବିମାନରେ ବିଜେ ହୋଇ ଚନ୍ଦନ ଯାତ୍ରାରେ ଯାଇଥାନ୍ତି, ଯାହା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଭାବରେ ପରିଚିତ। ଏବଂ ପୁରାଣ ଶାସ୍ତ୍ର ଅନୁସାରେ ଏହି ପବିତ୍ର ଦିନଠାରୁ ସତ୍ୟଯୁଗର ପ୍ରାରମ୍ଭ ହୋଇଥିଲା ବୋଲି ପ୍ରମାଣ ମିଳେ। ତେଣୁ ପବିତ୍ର ଅକ୍ଷୟ ତୃତୀୟା ଦିନ ଘରର ଗୃହିଣୀମାନେ ପ୍ରାତଃ ସମୟରୁ ସମ୍ପୂର୍ଣ୍ଣ ସ୍ନାନ ହୋଇ ସ୍ୱଚ୍ଛ ବସ୍ତ୍ର ପରିଧାନ କରି ଘରଦ୍ୱାରକୁ ସମ୍ପୂର୍ଣ୍ଣ ସଫା କରି ଘରର ଦ୍ୱାରଦେଶରେ ଧଳା ମୁରୁଜର ଝୋଟି ଚିତାରେ ସଜ୍ଜିତ କରି ଘରର ପରିବାରର ଶୁଭ ମନାସି ଘରେ ମା ମହାଲକ୍ଷ୍ମୀଙ୍କୁ ଭାବଭକ୍ତିରେ ଆରାଧନା କରିଥାନ୍ତି। ଦେବୀ ମା ମହାଲକ୍ଷ୍ମୀଙ୍କର ପୂଜା ଆରାଧନାର ଦିନଟିଏ ଭାବରେ ଅକ୍ଷୟ ତୃତୀୟା ଦିନଟି ଜଣାଯାଏ, କାରଣ ଦେବୀ ମା ମହାଲକ୍ଷ୍ମୀ ହେଉଛନ୍ତି ଜଗତର ପାଳନକାରିଣୀ। ତେଣୁ ସର୍ବଦା ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ତଥା ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତି ପାଇଁ ଘରେ ସଦାସର୍ବଦା ସ୍ନେହ ଶ୍ରଦ୍ଧା ଶାନ୍ତି ରକ୍ଷା ପାଇଁ ଏହି ଦିନ ମାଙ୍କୁ ଆବାହନ କରାଯାଇଥାଏ। ମା ମହାଲକ୍ଷ୍ମୀ ସମସ୍ତ ପ୍ରକାର କାର୍ଯ୍ୟରେ ସିଦ୍ଧି କରାଇଥାନ୍ତି। ତେଣୁ ଘରେ ଏହି ଦିନ ସର୍ବପ୍ରଥମେ ପଞ୍ଚ ଉପଚାର ବିଧିରେ ପଞ୍ଚଦେବତାଙ୍କର ପୂଜା କରାଯାଏ ଏବଂ ଦେବୀ ମା ମହାଲକ୍ଷ୍ମୀଙ୍କ ସହିତ ଘରର ଇଷ୍ଟଙ୍କୁ ପୂଜା ଆରାଧନା କରାଯାଇଥାଏ। ସ୍ୱତନ୍ତ୍ର ଭାବରେ ଏହି ଦିନ 3 ଧୂପରେ ମାଙ୍କର ପୂଜାଟି ହୋଇଥାଏ। ଏହି 3 ଧୂପରେ ମା ପ୍ରଥମେ ଫଳମୂଳ ଅର୍ଥାତ୍ ପାଚିଲା ଫଳ ପ୍ରଥମ ଧୂପରେ, ଯାହା ବାଳଭୋଗ ଭାବରେ ପରିଚିତ, ଲାଗି ହୋଇଥାନ୍ତି। ମଧ୍ୟାହ୍ନ ଧୂପରେ କ୍ଷୀରି, ଖେଚୁଡ଼ି, ପିଠା, ମିଠା ଇତ୍ୟାଦି ଲାଗି ହୋଇଥାନ୍ତି ଓ ସନ୍ଧ୍ୟା ଧୂପରେ ମଧ୍ୟ କ୍ଷୀରି ପିଠା ମା ଲାଗି ହୋଇଥାନ୍ତି। ଏହି ଦିନ ମାଙ୍କର 3 ଧୂପରେ ପୂଜାଟି କରାଇ ମାଙ୍କୁ ପ୍ରସନ୍ନ କରାଯାଇଥାଏ। ସେହିପରି ଘରର ବୟୋଜ୍ୟେଷ୍ଠ ପୁରୁଷ ବ୍ୟକ୍ତି ନୂତନ ବସ୍ତ୍ର ପରିଧାନ କରି ଯଦି ଚାଷ ଜମି ବା କ୍ଷେତ ଜମି ଥାଏ, ତେବେ ପ୍ରାତଃ ସମୟରେ ଜମିକୁ ଯାଇ ଜମିର ଏକ ସ୍ଥାନକୁ ସଫା କରି ମା ମହାଲକ୍ଷ୍ମୀଙ୍କ ସ୍ୱରୂପିଣୀ ଭୂଦେବୀଙ୍କୁ ପୂଜା କରିଥାନ୍ତି ଏବଂ ପୂଜା ହୋଇଥିବା ସମସ୍ତ ଦ୍ରବ୍ୟକୁ ବା ଭୋଗ ଦ୍ରବ୍ୟକୁ ଜମିର ପୂର୍ବ ଉତ୍ତର କୋଣରେ ସାମାନ୍ୟ ଗାତ କରି ପୋତି ଜମିରେ ପ୍ରଥମ ଅକ୍ଷିମୁଠି ବିହନ ବୁଣିଥାନ୍ତି। ମା ମହାଲକ୍ଷ୍ମୀଙ୍କୁ ସ୍ମରଣା କରି ବର୍ଷର ପ୍ରଥମ ମୁଠି ବିହନ ବୁଣିଥାନ୍ତି, ଯାହାକୁ ଅକ୍ଷିମୁଠି ଅନୁକୂଳ ବୋଲି କୁହାଯାଏ। ଏହି ଦିନ ହଳ ଲଙ୍ଗଳ ମଧ୍ୟ ସ୍ୱତନ୍ତ୍ର ଭାବରେ ସ୍ନାନ ହୋଇ ଚନ୍ଦନ ସିନ୍ଦୁର ଲାଗି ହୋଇ ପୂଜା ମଧ୍ୟ ପାଇଥାନ୍ତି। ପ୍ରାତଃ ସମୟର ସମସ୍ତ ପୂଜା ଗୃହରେ ସମାପନ ପରେ ଗୃହର ସମସ୍ତେ ସାତ୍ତ୍ୱିକ ଅନ୍ନ ଭୋଜନ କରିଥାନ୍ତି ଏବଂ ବିଶ୍ୱାସ ଅଛି ଯେ ଯଦି କିଛି ସୁନା ରୂପା ଗହଣା ବା ଧାତୁରୁ ପ୍ରସ୍ତୁତ ଦ୍ରବ୍ୟ ଏହି ଦିନ ଘରକୁ କିଣି ଅଣାଯାଇଥାଏ, ତେବେ ତାହା ବର୍ଷ ସାରା ଘରକୁ ଶୁଭ ଫଳ ପ୍ରଦାନ କରିଥାଏ। ତେଣୁ କିଛି ଦ୍ରବ୍ୟ ଏହି ଦିନ କିଣି ଘରକୁ ଆଣନ୍ତୁ। ପୂଜା ସମୟରେ ମାଙ୍କ ପାଖରେ ରଖି ମାଙ୍କୁ ସମର୍ପଣ କରି ପୂଜାଟି କରାନ୍ତୁ। ଘରର ପୂଜାଟି ସମ୍ପୂର୍ଣ୍ଣ ପରେ ଜିନିଷଟିକୁ ବା ଦ୍ରବ୍ୟଟିକୁ ଘରେ ରଖନ୍ତୁ। ଘରେ ଧନଧାନ୍ୟ ବୃଦ୍ଧି ସହିତ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଏହା ସହିତ ଦାନ ଧର୍ମ କଲେ ମଧ୍ୟ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଅକ୍ଷୟ ତୃତୀୟାରେ ଘରେ ପଞ୍ଚ ଉପଚାର ବିଧିରେ ପଞ୍ଚଦେବତାଙ୍କର ପୂଜା ସହିତ ଦେବୀ ମା ମହାଲକ୍ଷ୍ମୀଙ୍କ ଆରାଧନା ସହିତ ଇଷ୍ଟଦେବଙ୍କୁ ଆରାଧନା କରି ଘରକୁ କିଛି ଧାତୁଜାତ ଦ୍ରବ୍ୟ କିଣି ଆଣିଲେ ଅତି ଉତ୍ତମ ହୋଇଥାଏ ଏବଂ ଏହା ସହିତ ଏହି ପବିତ୍ର ଦିନରେ କିଛି ଦାନ ଧର୍ମ କରିବାର ମଧ୍ୟ ବିଧି ରହିଅଛି। ମାନନା ଅଛି ଯେ ଏହା କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଘରେ ଧନଧାନ୍ୟ ବୃଦ୍ଧି ସହିତ ଆନନ୍ଦ ଉଲ୍ଲାସ ବୃଦ୍ଧି ହୋଇଥାଏ। ସମସ୍ତେ ସୁଖ ଶାନ୍ତିରେ ବର୍ଷ ସାରା ରହିଥାନ୍ତି। ତେଣୁ ଏ ଥିଲା ପବିତ୍ର ଅକ୍ଷୟ ତୃତୀୟାର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଗୋଟିଏ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ ଏବଂ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ସୂଚନା ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଭାବରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।